ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର କାହାଣୀ ଶୁଣିବା, ଯେଉଁ କାହାଣୀଟି ଆପଣମାନଙ୍କର ଜୀବନ ଧାରଣାକୁ ପରିବର୍ତ୍ତନ କରିଦେଇପାରିବ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଙ୍ଗୁଳିମାଳ ବୋଲି ଜଣେ ବହୁତ ବଡ଼ ଡାକୁ ଥିଲା। ସେ ଲୋକମାନଙ୍କୁ ହତ୍ୟା କରି ସେମାନଙ୍କର ଆଙ୍ଗୁଠିକୁ କାଟି ଗଳାରେ ମାଳ କରି ପିନ୍ଧୁଥିବାରୁ ତାକୁ ଆଙ୍ଗୁଳିମାଳ କୁହାଯାଉଥିଲା। ରାଜା ବିମ୍ବିସାରଙ୍କ ସହିତ ତାଙ୍କର ବହୁତ ବଡ଼ ଶତ୍ରୁତା ଥିଲା। ରାଜାଙ୍କର ଶତ୍ରୁତାରେ କ୍ରୋଧାନ୍ୱିତ ହୋଇ ସେ ପାହାଡ଼ବର୍ତ୍ତୀ ଜଙ୍ଗଲରେ ରହୁଥିଲା। ସେହି ଜଙ୍ଗଲ ଦେଇ ଯେଉଁ ଲୋକମାନେ ଯାଉଥିଲେ, ସେମାନଙ୍କୁ ଅପହରଣ କରି ହତ୍ୟା କରୁଥିଲା ଏବଂ ସେମାନଙ୍କର ଧନ ସମ୍ପତ୍ତିକୁ ଲୁଣ୍ଠନ କରୁଥିଲା। ଏହି କଥା ସମସ୍ତେ ଜାଣିସାରିବା ପରେ ରାଜ୍ୟ ସାରା କୋକୁଆ ଭୟ ଖେଳିଯାଇଥିଲା। ଆଙ୍ଗୁଳିମାଳ ରହୁଥିବା ଜଙ୍ଗଲ ଦେଇ ଯେଉଁ ରାସ୍ତା ଯାଇଥିଲା, ସେହି ରାସ୍ତାକୁ ଲୋକମାନେ ବନ୍ଦ କରିଦେଇଥିଲେ ଏବଂ କୌଣସି ଗୋଟିଏ ଲୋକକୁ ସେହି ରାସ୍ତାକୁ ଯିବାକୁ ବାରଣ କରୁଥିଲେ। କିନ୍ତୁ ଇତିହାସ କହେ, ଆଙ୍ଗୁଳିମାଳର ମା କେବଳ ଆଙ୍ଗୁଳିମାଳକୁ ଦେଖା କରିବାକୁ ଯାଉଥିଲା। ଯେତେବେଳେ ସେ ଜାଣିଲା 999 ଜଣକୁ ମାରିସାରିଲାଣି, ସେତେବେଳେ ତା ମା ମଧ୍ୟ ତାକୁ ଦେଖା କରିବାକୁ ଯାଇନଥିଲା, କାରଣ ସେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ମୋତେ ମଧ୍ୟ ମାରିଦେଇପାରିବ। ଏହି ସମୟରେ ଗୌତମ ବୁଦ୍ଧ ଆସି ତାଙ୍କର ଜଣେ ଶିଷ୍ୟଙ୍କ ସହିତ ଆସି ପହଞ୍ଚିଲେ ଏବଂ ଆଙ୍ଗୁଳିମାଳ ରହୁଥିବା ମାର୍ଗରେ ଯିବାକୁ ଲାଗିଲେ। ଏହା ଦେଖି ଗୌତମ ବୁଦ୍ଧଙ୍କ ଶିଷ୍ୟ କହିଲେ, "ହେ ଗୁରୁଜୀ, ଆମେ ଯେଉଁ ମାର୍ଗରେ ଯାଉଛନ୍ତି, ସେହି ମାର୍ଗରେ ବହୁତ ବଡ଼ ବିପଦ ରହିଛି।" ଗୌତମ ବୁଦ୍ଧ କହିଲେ, "କ'ଣ ସେ ବିପଦ?" ତାଙ୍କ ଶିଷ୍ୟ କହିଲା ଯେ ଏହି ମାର୍ଗରେ ଆଙ୍ଗୁଳିମାଳ ବୋଲି ଜଣେ ଡାକୁ ରହୁଛି। ସେ ଶପଥ କରିଛି 1000 ଲୋକଙ୍କୁ ମାରିବା ପାଇଁ। ଏବେ ସେ 999 ଲୋକଙ୍କୁ ମାରିସାରିଲାଣି। ଆଉ ଜଣଙ୍କୁ ମାରି ସେ ନିଜର ପ୍ରତିଜ୍ଞା ପୂରଣ କରିବା ପାଇଁ ନିଜର ଲକ୍ଷ୍ୟସ୍ଥଳରେ ଜଗି ବସିଛି। ଏକଥା ଶୁଣି ଗୌତମ ବୁଦ୍ଧ ହସିଦେଇ କହିଲେ, "ହୁଏତ ଏକଥା ମୁଁ ଜାଣି ନଥିଲେ ମୁଁ ଏହି ମାର୍ଗରେ ଯାଇନଥାନ୍ତି। କିନ୍ତୁ ଏବେ ଯେତେବେଳେ ଜାଣିଲିଣି, ମୁଁ ଏହି ମାର୍ଗରେ ହିଁ ଯିବି, କାରଣ ଆଙ୍ଗୁଳିମାଳ ମୋତେ ଅପେକ୍ଷା କରିଛି। ଯଦି ତୁମକୁ ଭୟ ଲାଗୁଛି, ଏବେଠାରୁ ମୋ ସାଙ୍ଗ ଛାଡ଼ି ଚାଲିଯାଅ।" ଏହା କହି ଗୌତମ ବୁଦ୍ଧ ଆଗକୁ ଯିବାକୁ ଲାଗିଲେ। ଏହି ସମୟରେ ଆଙ୍ଗୁଳିମାଳ ଆସି କହିଲା, "ରେ ସନ୍ନ୍ୟାସୀ, ତୁ ରହିଯା। ଆଜି ମୁଁ ଅତ୍ୟନ୍ତ ଖୁସି। ତୋତେ ହତ୍ୟା କରି ମୁଁ ମୋର ପ୍ରତିଜ୍ଞା ପୂରଣ କରିବି।" ଗୌତମ ବୁଦ୍ଧ କହିଲେ, "ମୁଁ ତ କେବେଠାରୁ ରହିସାରିଲିଣି। ତୁ ଏବେ ରହିଯା।" ଆଙ୍ଗୁଳିମାଳ କହିଲା, "ରେ ସନ୍ନ୍ୟାସୀ, ତୁ ରହିଯା। ଆଜି ମୁଁ ତୋତେ ହତ୍ୟା କରି ମୁଁ ମୋର ଶପଥ ପୂରଣ କରିବି।" ଗୌତମ ବୁଦ୍ଧ କହିଲେ, "ମୋତେ ହତ୍ୟା କରିବା ପୂର୍ବରୁ ଗୋଟିଏ ଗଛକୁ କାଟିପାରିବୁ?" ଏକଥା ଶୁଣି ଆଙ୍ଗୁଳିମାଳ କ୍ରୋଧାନ୍ୱିତ ହୋଇ ନିଜର ଖଡ଼ଗରେ ଗୋଟିଏ ଛୋଟିଆ ଗଛକୁ କାଟି ଦୁଇ ଖଣ୍ଡ କରିଦେଲା। ଏହା ଦେଖି ଗୌତମ ବୁଦ୍ଧ କହିଲେ, "ଏହି ଗଛଟିକୁ ଯୋଡ଼ିପାରିବୁ?" ଆଙ୍ଗୁଳିମାଳ କହିଲା, "ତୁ କ'ଣ ପାଗଳ ହେଲୁ? କଟାଯାଇଥିବା ଗଛ କିଏ କେବେ ଯୋଡ଼ିପାରେ?" ଗୌତମ ବୁଦ୍ଧ କହିଲେ, "ମୁଁ ତ ସେହି କଥା କହୁଛି। ଯଦି ତୁ ଯୋଡ଼ି ପାରିବୁନି, ତାହେଲେ କାଟିବାକୁ ଅଧିକାର ଦେଲା କିଏ? ଯେଉଁ 999 ଲୋକଙ୍କୁ କାଟିଛୁ, ଜଣକୁ ଯୋଡ଼ିପାରିବୁ? ଯେଉଁ 999ଙ୍କ ଜୀବନ ନେଇଛୁ, ଜଣକୁ ଜୀବନଦାନ ଦେଇପାରିବୁ?" ଏକଥା ଶୁଣି ଆଙ୍ଗୁଳିମାଳ ସ୍ତବ୍ଧ ହୋଇଗଲା ଏବଂ ଦୁଇ ଆଖିରୁ ଧାର ଧାର ହୋଇ ଲୁହ ବୋହିପଡ଼ିଲା। ସେ ଆଣ୍ଠୁମାଡ଼ି ବସିପଡ଼ିଲା। ନିଜ ଗଳାରେ ପିନ୍ଧିଥିବା ଆଙ୍ଗୁଳିମାଳକୁ ଗୌତମ ବୁଦ୍ଧଙ୍କ ଚରଣରେ ସମର୍ପଣ କରିଦେଲା। ଏହାପରେ ଗୌତମ ବୁଦ୍ଧ ନିଜ ମାର୍ଗରେ ଆଗକୁ ଯିବାକୁ ଲାଗିଲେ। ଆଙ୍ଗୁଳିମାଳ ଗୌତମ ବୁଦ୍ଧଙ୍କ ପଛେ ପଛେ "ବୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି" ଏହା କହି ଯିବା ଗୌତମ ବୁଦ୍ଧଙ୍କ ପଛେ ପଛେ ଗଲେ। ଗୌତମ ବୁଦ୍ଧ ତାଙ୍କୁ ନିଜର ଶିଷ୍ୟ ରୂପରେ ଗ୍ରହଣ କଲେ ଏବଂ ତାଙ୍କୁ ସନ୍ନ୍ୟାସୀ ଦୀକ୍ଷାରେ ଦୀକ୍ଷିତ କରାଇଲେ। ଏହି କଥା ଚହଳ ପଡ଼ିଗଲା ଯେ ଆଙ୍ଗୁଳିମାଳ ଜଣେ ସନ୍ନ୍ୟାସୀ ହୋଇଛି ଭାବି ସମସ୍ତେ ଖୁସି ହୋଇଗଲେ। ଏହି କାହାଣୀଟି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆଙ୍ଗୁଳିମାଳ ଭଳି ଜଣେ ବିରାଟ ବଡ଼ ଡାକୁ ମହାନ ସନ୍ନ୍ୟାସୀ ହୋଇପାରିଲା, ଆପଣମାନେ କାହିଁକି ଭଲ ମଣିଷ ହୋଇପାରିବେ ନାହିଁ? ଆଙ୍ଗୁଳିମାଳ ଭଳି ଜଣେ ଡାକୁ 999 ଲୋକଙ୍କୁ ହତ୍ୟା କରି ସେ ଜଣେ ସନ୍ନ୍ୟାସୀ ହୋଇପାରିଲେ, ଆପଣମାନେ କାହିଁକି ଆପଣମାନଙ୍କର ବିଚାରଧାରାକୁ ବଦଳାଇ ଜଣେ ଭଲ ମଣିଷ ହୋଇପାରିବେ ନାହିଁ? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।